ଆଗରୁ ତ ବାପା ଡାକୁଛି। ଯାହା ବେ ବାପା ସାଙ୍ଗ ସାଙ୍ଗ ମୋ ବାପା ଦେହ ସିରିୟସ୍ ପଇସା କିଛି ଅଛି ଦେ। ନାଇଁ ରେ ସାଙ୍ଗ ମୋ ପାଖରେ ଜମା ପଇସା ନାହିଁ ରେ ପାଖରେ। ସାଙ୍ଗ ସାଙ୍ଗ ମୋ ବାପା ଚାଲିଗଲେ ରେ। ବାପା ଚାଲିଗଲେ? ହଁ ସାଙ୍ଗ ସୁଧିକିବା ପାଇଁ ପଇସା ନାହିଁ, ପଇସା ଅଛି କିଛି ଦେ। ନାଇଁ ରେ ସାଙ୍ଗ ପାଖରେ ଜମା ପଇସା ଟଙ୍କାଟେ ବି ନାହିଁ ପାଖରେ। ସାଙ୍ଗ ମୋ ସ୍ତ୍ରୀ ଦେହ ଖରାପ, ପଇସା କିଛି ଦେ ରେ। ନାଇଁ ରେ ମୋ ପାଖରେ କହିଲେ ସଦାବେଳେ ଗୋଟେ ପଇସା ପାଇଁ ଯାଉଛି ଯା। କାହିଁ ପଇସା ମାଗୁଥିଲା ସେ? ଆରେ କହନା କହନା ଗୋଟେ ପିଲାଟା ଭାଇ ଯେତେବେଳେ ଯାହା ହଉଛି ଖାଲି ପଇସା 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 କଣ ଏଠି ଗଛରେ ଫଳୁଛି କାହାକୁ ଦେଇଦବ? କାହିଁ ଏ ଜୀବନ କି ନା ବାପା ରହିଲି ନା ସ୍ତ୍ରୀ ରହିଲି, ଲାଷ୍ଟ ସାଙ୍ଗ ବି ଧୋକା ଭାଇ। ଯାଉଛି ବିଷ ପିଇ ଆତ୍ମହତ୍ୟା କରିବି। କଣ ପାଇଁ ବିଷ ପିଉଛୁ? ତୁ ବିଷ ପିଇଲେ ତ ପରିବାର କଣ କରିବ? ନା ମୁଁ ସୁସାଇଡ୍ କରିବିନି, ମୁଁ କାମ କରିକି ଦେଖେଇଦେବି ଏ ସମାଜକୁ ମୁଁ ବି କିଛି କରିପାରେ।